ନଦେଇକି ଗୋଟେ ପାଲା ଏଠି ଆସି ଆଜ୍ଞା ଏଇଠି କଲି ଆମେ ନେଲୁ ଆଜ୍ଞା ବାବୁ ଘରେ ଅଛନ୍ତି ହଁ ଶଳା ଏଟା କ'ଣ ଏମିତି ଭାଇବ୍ରେସନ ମେସିନ୍ ଭଳିଆ ହଉଛି ଯେତେବେଳେ ମୁଁ ଗୋଟେ ସିନିୟରଟା ମୁଁ ଗୋଟେ ଆଗେ ଇଣ୍ଟରଭ୍ୟୁ ନେଇସାରେ ତାପରେ ତୁ ମୁଁ ବୁଢ଼ା ହେଲେଣି କ'ଣ ଇଣ୍ଟରଭ୍ୟୁ ନେବୁ ମୁଁ ଆଗେ ନେବି ନା ଆଉ। ବୁଢା କଣ ବେ ଲଙ୍କା ପାଚିଲେ ରାଗ ହଁ ବୁଝିଲୁ ଲଙ୍କା ତେନ୍ତୁଳି ଯେତେ ପୁରୁଣା ହବ ସେତେ ଖଟା ଆହୁରି ନା ଖଟା ନା ଶଳା ଆହୁରି କଥା କହୁଛି ଯେ ଆଜ୍ଞା, କଷି ଆଜ୍ଞା, ଟୋକା ଆଜ୍ଞା। ପୁରା କଷି ଆଜ୍ଞା କାକୁଡ଼ି କଣ କଥାବାର୍ତ୍ତା ହଉଛନ୍ତି ମତେ ଟିକେ ଜଣା ନା ନା ଆମେ ଆଜ୍ଞା କଣ କହୁଥିଲ ଇଏ ଘରେ ବାବୁଙ୍କ କଥା କହୁଥିଲ ତ ଆଜ୍ଞା। ଆମେ ଦି ଜଣ ହଉଛୁ ବା ଆଜ୍ଞା ଆମେ ଦି ଜଣ ବାବୁ ତ ଗୋଟେ କାମ କର ସେ ଟ୍ରକ୍ 10ଟା ବିକିଦିଅ ହଁ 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 ରଖିଦିଅ ପରେ ଚିନ୍ତା କରିବ ନା ଅନ୍ୟ ଗାଡ଼ି କଥା ଚିନ୍ତା କରିବ ଆଉ ରଖ ମୁଁ ବ୍ୟସ୍ତ ଅଛି ହ୍ୟାଲୋ ସେ ଯୋଉ 10 ଟ୍ରକ୍ ବିକିବା କଥା କହୁଛନ୍ତି ସେଇ ପଇସାରେ ବାବୁଙ୍କୁ ଦେବେନି ବାବୁଙ୍କୁ ଫେରେଇବେନି ସେଇ ପଇସା ଗରିବମାନଙ୍କୁ ବାଣ୍ଟି ଦିଅ ହଁ ହଁ ହ୍ୟାଲୋ ହଁ କିରେ ସେ କ'ଣ ବୁଦ୍ଧିଆ ମା ନେଇଥିଲା 10 ଲକ୍ଷ ଟଙ୍କା ସେ ସୁଧ ନଦେଲା ନାହିଁ ତାକୁ 10 ଲକ୍ଷ ଛାଡ଼ି ଦିଅ ଯଦି ପାରୁଛ ଆଉ 50 ଲକ୍ଷ ଖଣ୍ଡେ ତାକୁ ଦେଇଦିଅ ରଖ ରଖ ଚାଇନାରୁ ରାଷ୍ଟ୍ରପତି ହ୍ୟାଲୋ हाय ही छोटा पिसिका नहीं नहीं ही छोटा कोरे नहीं यो क्यों ना रखरा ଆମେରିକାରୁ ଫୋନ୍ ଆଇଲାଣି ଟ୍ରାମ୍ପ କଲୁନି ଟିକେ କ'ଣ ଭାଇ ମୋର ଜାଣିନି ఆడి మొడులే ఎటు రాని మూడు నాలుగు పాయింది ఏందోడి ఆరేందు రెండేలేందు କ'ଣ ତମେ ଆସିଛ କ'ଣ କ'ଣ ପାଇଁ ଆସିଛ କ'ଣ ତମର ଅଭାବ ତମେ କ'ଣ କୁହ ତମେ କ'ଣ ପଚାରୁଛ ମୁଁ ପଚାରିବ ମୁଁ ସିନିୟର ପଚାରିବି ନା ତମେ ବଡ଼ ବାବୁ ଥିଲାବେଳେ ତମେ ସାନ ବାବୁ ହେଇକି ତମେ କଥା ଆଚ୍ଛା ବସ ଆଜ୍ଞା ଏଇଠି ବସିବି ତମେ ଠିଆ ହେଇକି କୁହ କ'ଣ ତମର ଅସୁବିଧା କ'ଣ କୁହ ଆଉ ନାଇଁ ଆଜ୍ଞା ମୁଁ ଏଠିକି ନୂଆ ଚାକିରିଆଣୀ ହିସାବରେ ଆଇଛି ଆଜ୍ଞା କୋଉ କୋଉ କାମ ସବୁ ତମେ ଜାଣିଛ ଆଗରୁ କୋଉଠି ସବୁ ଥିଲ ତମେ ଟିକେ ଇଣ୍ଟରଭ୍ୟୁ ନେବା ତମର ଆଜ୍ଞା ମୁଁ ସବୁ ଜାଣିଛି ଆଚ୍ଛା ଆଇଁଷ ଉପରେ ତମେ କ'ଣ କ'ଣ ସବୁ ଜାଣିଛ ଆଇଁଷ ଜାଣିଛି ମଟନ ମାଛ ତରକାରୀ ଚିଙ୍ଗୁଡ଼ି ତରକାରୀ ଅଣ୍ଡା ତରକାରୀ ସବୁ ଏତେ ଜାଣିଛ ଆଜ୍ଞା ଜାଣିନି ଛୁଆଟି ବେଳୁ ମୁଁ ଆଇଁଷ ଖାଇନି ତ ସେଇଥିପାଇଁ ରହ କୋଉଠୁ ଆସିଲା ଗୋଟେ ପାହାଡ଼ ପଚାରି ଦେଉଛି ଆଇଁଷ ଆଇଁଷ ଖାଇଲା ବେଳେ ସ୍ୱାସ୍ଥ୍ୟ ଖରାପ ହେଉଛି ବାବୁ କ'ଣ କରୁଛନ୍ତି ସାଧା କରୁଛନ୍ତି ବାସ୍ ମୁଁ ପଚାରୁଛି ତମେ ବସିକି ଶୁଣ ଆଚ୍ଛା ସାଧା ଆଇଟମ୍ କ'ଣ ଜାଣିଛ କହିଲ ହଁ ଜାଣିଛି କ'ଣ ଜାଣିଛ କହିଲ ଫୁଲକୋବି ଛତୁ ଶାଗ ଭଜା ରାଇ ଯେକୌଣସି ରାଇ କହିବ ସବୁ କଥା ଜାଣିଛ ଆଜ୍ଞା ଜାଣିନି ସୁର ଆରେ ସେସବୁ ନ ଜାଣୁ ଅନ୍ୟ କାମ ତ ଜାଣିଥିବ ଆଚ୍ଛା ଘର ପୋଛା ପୋଛି ଆଜ୍ଞା ଜାଣିଛି ଯେ ହେଲେ ମୋ ନଖ ଖରାପ ହେଇଯିବ ତ ସେଇଥିପାଇଁ ବୁଝିପାରିବି ରହ ଆଉ ଗୋଟେ କଥା ପଚାରୁଛି କ୍ୟାଣ୍ଡିଡେଟ୍ଟାର ବର୍ତ୍ତମାନ ଫିଗରଟା ନଷ୍ଟ ହେଇଗଲେ କେମିତି ପରିସ୍ଥିତି ଆଚ୍ଛା ଲୁଗା ସଫା ଜାଣିଛ ଜାଣିଛି ଇସ୍ତ୍ରୀ କରା ଜାଣିଛି ଆଉ ସବୁ କ'ଣ ଜାଣିଛ ଆଜ୍ଞା ସବୁ ଜାଣିଛି ଯେ ହେଲେ ମୁଁ କିଛି କରିପାରିବିନି ଇଏ ଆମକୁ ପଟି ମାରିବାକୁ ଆସିବେ ସିଏ ପଟି ମାରିବ ଶୁଣ ବାବୁଙ୍କୁ କହିକି ଏ ଘରୁ ଗୋଟେ ଚାକରାଣୀ ପାଇଁ ଆଡ଼ଭର୍ଟାଇଜ୍ କଲେ ଇଏ ସବୁ ଶିଖିଛି କିଛି ଜାଣିନାହିଁ ଜାଣିନି ସେଇଥିପାଇଁ କୁହ ତୁ ମୋ ତଳଟା ମୁଁ ତୋ ଉପରଟା ତୁ ଦେଖ ମୁଁ କ'ଣ କରିବି ଏଇ ତା ଖାଇ ପିଇକି ଗୁଆମାଳ ବୋଇତାଳୁ ଭଳିଆ ହେଇଛୁ ବାଲୁଗା ଚିଙ୍ଗିଡ଼ି 5 କିଲୋ ପଇନେ ତତେ ଘାଣ୍ଟ କରିଦେ ତଥାପି ନିଅଣ୍ଟ ହବ ତୁ କି କାମ କରିବୁ ଶୀଘ୍ର ବାହାରୁଛି ନା ତୁ ଦେଖିବୁ ଏଠି ତ ଅବସ୍ଥା ଖାଇଲା ପରେ ଶୁଣିଛୁ ନା ମତେ ଅନାନି ବାହାର କହୁଛି ପଳେଇବୁ କ'ଣ ପଚାରୁଛୁ ମତେ ତମେ କହୁଛୁ ପଳେଇବୁ ଯାଇନୁ କାହିଁକି ରହିଯା ଏଇଟା ଗୋଟେ ଛୋଟ ଲୋକ ମଣିଷର ହୃଦୟ କଥା ସେ ଜାଣିନି ଆରେ ମୁଁ ମାଲିକ ସିନିୟର ମାଲିକ ମୁଁ କହୁଛି ଆଜିଠାରୁ ତୁ ଏଇ ଘରେ ରହିବୁ ତୋର ସବୁ କାମ ମୁଁ କରିବି ହାତ ଧରିକି ଶିଖେଇ ଦେବି କ'ଣ ଶିଖେଇବୁ ଘରେ କି ପ୍ରକାର କାମ ହୁଏ ବାସନ ମଜା ମୁଁ କରିବି ରୋଷେଇ ମୁଁ କରିବି ପୋଛାପୋଛି ମୁଁ କରିବି ତୁ କେବଳ ବସିକି ଦରବାର ଶଳା ବୁଢ଼ା ଶଳା ତୁ ହବୁ ହିରୋ ମୁଁ ହେଲି ଭିଲିଆନ ତତେ ଏତେ ଶୀଘ୍ର ଛାଡ଼ିନି ହଁ ଯିବୁ କୁଆଡ଼େ ମ୍ୟାଡ଼ାମ୍ କଥା କହି ଆସିକି ମଝିରେ ଗୋଟେ କଲେ କଥା କହି ମ୍ୟାଡ଼ାମ୍ ଆସନ୍ତୁ তুমি ବିଶ୍ୱାସ କରିବନି ତମର ଯାବତୀୟ କାମ ମାନେ କଟାକଟି ମୁଁ କରିଦେବି ବଟାବଟି ମୁଁ କରିଦେବି ଯଦି କଚାକଚି ନ ପାରିବ ମୁଁ କରିଦେବି ପରିବା ମୁଁ କାଟିବି ତମେ ଖାଲି ବସିକି ଦେଖିବ ବୁଢ଼ା ହେଲାଣି ତୁ କ'ଣ ଦେଖେଇବୁ ମୋ କଥା ଶୁଣ ତମେ ଖାଲି କଚାକଚି କରିବ ମୁଁ ଖାଲି ବସିକି କହିଦେବି ନହେଲେ ଦୋକାନ କ'ଣ ହବ ସାମ୍ନାକୁ କିନ୍ତୁ ଫ୍ରଣ୍ଟରେ କିଛି କାମ କରୁନି ଏସବୁ ମୁଁ କରିବି ତମେ ଖାଲି ବସିବ
ସିଏ ବୁଢା ହେଲାଣି ଆଉ କରିପାରିବନି ମୁଁ ଟୋକା ଅଛି ତମେ ବସିବ ଦେଖିବ ମୁଁ ସବୁ କାମ କରିଦେବି ଆପଣ ମାନଙ୍କର ମାଲିକ ଆପଣ କଣ ଏତେ ସବୁ କାମ କରିବେ ମାଲିକ ହେଲେ କଣ ହବ ଆମର ସବୁ ବଡ ସବୁ ବଡ ବଡ ମାନେ ମାନେ ହୃଦୟ ହୃଦୟ ଓହୋ ହୃଦୟ ହଁ ହଁ ବାବୁ ବାବୁ ଇଏ କଣ ଆପଣ ମାନେ ପରା ଏବେ କହୁଥିଲେ ଆପଣ ମାନେ ମାଲିକ ପୁଣି ଏ ଘର କାମ କଣ ସବୁ କଲେଣି ପ୍ରକୃତରେ ଆମେ ମାଲିକ ମାନେ ଘରର ମାଲିକ ପୋଛା ପୋଛି ମାଲିକ ମୁଁ ସିନିୟର ମାଲିକ ସିଏ ହଉଛି ଜୁନିୟର ମାଲିକ ପ୍ରକୃତରେ କଥା କହିବି ମୁଁ ହଉଛି ସିନିୟର ଚାକର ସିଏ ହଉଛି ଜୁନିୟର ଚାକର ଆଉ ମୁଁ କଣ ଏ ଘରୁ ପଳେଇବି ପଳିବ କାହିଁକି ଆଉ ମୁଁ ଚାକରକୁ ସିଏ ଚାକର ମୁଁ ସିନିୟର ସିଏ ଜୁନିୟର ତମେ ହଉଛି ଆମ ଟାଇମ୍ ପାସ୍ କେବଳ ବସିବ ଖାଲି ରହିବ ଆମ ପାଖର ହଉ